ଭାଉଜ ଆଜି କ'ଣ ରୋଷେଇ ହେବ କ'ଣ? ହେଇ ରୋଷେଇ ଆଜି କ'ଣ ହେବ? କଙ୍କଡ଼ା କିଏ ଖେଳୁଛି? ଭାଉଜ କ'ଣ ଭାଉଜ କେମିତି କଙ୍କଡ଼ା ଖେଳୁଛି? ଏଇଟା କି ଗଲ ସେ ସେତିକି ଗୋଟେ ଦାଢ଼ି ଆଜି ଆମର କଙ୍କଡ଼ା ଝୋଳ ହେବ ଭାଉଜ ଖେଳୁଛି। ଏଟା କେତେ ସୁନ୍ଦର ଏଟା ହେଇଛି ନାଲି ଏଟା ପରିଷ୍କାର କରିକି ନେଇଲୁ ହଳଦୀ ଲୁଣ ଗୋଳେଇବୁନି କି? ହଳଦୀ ଲୁଣ କାହିଁ ଗୋଳଉଥିଲ କଙ୍କଡ଼ାର? ପିସ୍ମା କଙ୍କଡ଼ାର ହଳଦୀ ଲୁଣ କାହିଁ ଗୋଳେଇକି ରଖୁଛି ଜାଣିଛୁ? ତରକାରୀ କରିକି ତାର ରଖିଲା ଖାଲି ଡାଇରେକ୍ଟ ତରକାରୀ କରିହେବନି ହଳଦୀ ଲୁଣ ନ ଗୋଳେଇନି। ଛେଚିବୁ ତାକୁ ଏମିତି ହବନି। ଦୁଇଟା ପିଆଜ ଦୁଇଟା ରସୁଣ ଟିକେ ଅଦା କମ୍ ମସଲା ରାନ୍ଧିବୁ ଆଉ।